Hello friends, welcome to my YouTube channel. Friends, ଆଜିର ଭିଡ଼ିଓରେ ଆମେ କଭର୍ କରିବା ଯେଉଁ ନେକ୍ସଟ ଓଟିଇଟି ବା ଅଟେଟ୍ କେବେ ଆସିବ, ଯେଉଁ ପିଲାମାନେ ଅଟେଟ୍ ପାସ୍ କରିପାରି ନାହାନ୍ତି କିମ୍ବା ସେମାନଙ୍କ ପାଇଁ ଅଟେଟ୍ କେତେ ଜରୁରୀ ସେମାନେ ନିଜେ ଜାଣିଛନ୍ତି। ଓକେ, କାହିଁକି ନା ଆଗାମୀ ଦିନରେ ଯେଉଁ ଏସ୍ଏସ୍ଡିର ଯେଉଁ ଆସୁଛି, ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଏବଂ କ'ଣ ହେଇଛି ନା ଜେଟି ସେକେଣ୍ଡ ଫେଜ୍ ମଧ୍ୟ ଆସୁଛି। ଓକେ, ତ ତାହା ବହୁତ ଜଲ୍ଦି ଆସିବ ନାହିଁ, ଟିକେ ଲେଟ୍ ହେବ। ଓକେ, କିନ୍ତୁ ଆପଣମାନଙ୍କର ଓଟିଇଟିଟା ନିହାତି ଦରକାର। ତ ଓଟିଇଟି ମଧ୍ୟ ବହୁତ ଦିନ ହେଲା ଆସିନାହିଁ। ଓକେ, ତ ତାହା ସମ୍ପର୍କରେ ମୁଁ କ'ଣ କରିଥିଲି ନା ଗତକାଲି ବିଏସ୍ଇ ଅଫିସ୍ ଗସ୍ତ କରିଥିଲି। ଓକେ, ତ ଆପଣମାନେ ଜାଣିଛନ୍ତି ବିଏସ୍ଇ ଅଫିସ୍ର କ'ଣ ସବୁ ପରିସ୍ଥିତି ରହିଛି। ତ ସେମାନଙ୍କୁ ମୁଁ ଡାଇରେକ୍ଟ ପଚାରିଥିଲି ଯେ ସାର୍, ଆମର ବହୁତ ଦିନ ହେଲା ଓଟିଇଟି ଆସିନାହିଁ, ତ ତାହା କେବେ ଆସିବ? ତ ତେଣୁ ସେମାନଙ୍କର କ'ଣ କହୁଛି ନା ସେମାନଙ୍କର କ'ଣ ମାନେ ଯେଉଁ ରେସ୍ପନ୍ସ ଥିଲା, ତାହା ମାନେ ମିକ୍ସ ଥିଲା। ତ କୌଣସି ପ୍ରକାରର ସେତେ ଠିକ୍ଠାକ୍ ମୋତେ ଲାଗିଲାନି। ତ ଠିକ୍ଠାକ୍ ଲାଗିଲା ନାହିଁ ମାନେ ମୁଁ ଯେତେବେଳେ ସେମାନଙ୍କୁ କ୍ୱେଶ୍ଚିନ୍ କରିଥିଲି ଯେ ସାର୍, ଆମର ଅଟେଟ୍ ଯେଉଁ ଆସିନାହିଁ, ବହୁତ ଦିନ ଲେଟ୍ ହେଲାଣି, ତ ତାହା ବିଷୟରେ କିଛି ଅପଡ଼େଟ୍ ଅଛି କି, କେବେ କ'ଣ ଆସିପାରେ? ତ ସେମାନେ କହିଥିଲେ, ଆପଣମାନେ ଜାଣିପାରିବେ, ପେପରରେ ବାହାରିଯିବ, ତ ଆପଣମାନେ ଜାଣିପାରିବେ କେବେ ଆସୁଛି ନ ଆସୁଛୁ। ତ ତାପରେ ମଧ୍ୟ ମୁଁ ଜାଣିବାକୁ ଭଲ ମାନେ ଚାହୁଁଥିଲି ଯେ ସାର୍, କେଉଁ ମନ୍ଥରେ କ'ଣ ଆସିବ କି କ'ଣ କରିବ? ତ ସେମାନଙ୍କର ମାନେ ପ୍ରତିକ୍ରିୟା ଥିଲା ଯେ ସେମିତି କିଛି ମାସ କହିହେବ ନାହିଁ, କିନ୍ତୁ ହଁ, ଏତିକି ଥିଲା ଯେ ହଁ, ଆସିଯିବ। ଓକେ, ତ କେବେ ଆସିବ ତାହା କୌଣସି ପ୍ରକାରର ମାନେ ଡେଟ୍ ମାନେ କହିଲେନି କିମ୍ବା କେଉଁ ମାସ କହିଲେ ନାହିଁ, କିନ୍ତୁ ଏତିକି କହିଲେ ଯେ ହଁ, ଅଟେଟ୍ ଆସିଯିବ। ଓକେ, ତ ଏହା ଥିଲା ଆପଣମାନଙ୍କ ପାଇଁ ଆଜିର ଅଟେଟ୍ ସମ୍ପର୍କରେ ଅପଡ଼େଟ୍। ଓକେ, ଯେହେତୁ ଆପଣମାନଙ୍କର ଅଟେଟ୍ ବହୁତ ଲେଟ୍ ହେଉଛି, ତାହା ପାଇଁ ମଧ୍ୟ କ'ଣ ହେବ ନା ଆପଣମାନଙ୍କର ସେକେଣ୍ଡ ଫେଜ୍ର ଯେଉଁ ଜେଟି, ଓକେ, ତାହା ଲେଟ୍ ହେବ। ଓକେ, ଏହା ମାନେ ପୁରା ସଫା କଥା, କ୍ଲିଅର୍ କଟ୍ କଥା। କାହିଁକି ନା ଅଟେଟ୍ ପୂର୍ବରୁ ବା ଅଟେଟ୍ ନ ଆସିଲେ ହିଁ ଆପଣମାନଙ୍କର ସେକେଣ୍ଡ ଫେଜ୍ ଆସିବ ନାହିଁ କିମ୍ବା ଏସ୍ଏସ୍ଡି ମଧ୍ୟ ଆସିବ ନାହିଁ। ତାହା ଆପଣମାନେ ମାନେ ପୁରା ଭଲ ଭାବରେ ଅବଗତ ଅଛନ୍ତି। ତେଣୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଭଲ ଭାବରେ ପଢ଼ାପଢ଼ି କରନ୍ତୁ, କିନ୍ତୁ ଆସିଯିବ। ଓକେ, ତ ଏଇଥର ହିଁ ଆପଣମାନଙ୍କ ପାଇଁ ଡୁ ଅର୍ ଡାଇ ସିଚୁଏସନ୍। ଆପଣମାନେ ବହୁତ ଲାଗିପଡ଼ି ଏଇ ଅଟେଟ୍ଟିକୁ କ୍ଲିଅର୍ କରନ୍ତୁ। ଆଉ ଗୋଟେ କଥା ଜାଣିଛନ୍ତି, ଅଟେଟ୍ କ୍ଲିଅର୍ କରିବା ଏତେ ବି କଷ୍ଟ ନୁହେଁ। ଓକେ, ତ ମୁଁ ମୋ ଫାଷ୍ଟ ଆଟେମ୍ପ୍ଟରେ ସବୁ ଏକ୍ଜାମ୍ କ୍ଲିଅର୍ କରିଛି। ଓକେ, ସେ ଅଟେଟ୍ ହଉ, ସିଟେଟ୍ ହଉ, ଓଏସଟେଟ୍ ହଉ, ଓକେ, ସବୁ ଏକ୍ଜାମ୍ ଆଟେମ୍ପ୍ଟ କରିଛି। ତ ମୁଁ ଆଗକୁ ମଧ୍ୟ ଆପଣମାନଙ୍କୁ ମାନେ ଷ୍ଟ୍ରାଟେଜି କେମିତି ଆପଣମାନେ ଫାଷ୍ଟ ଆଟେମ୍ପ୍ଟରେ, ଓକେ, ବହୁତ କମ୍ ପରିଶ୍ରମରେ କେମିତି କ୍ୱାଲିଫାଇ କରିପାରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତେଣୁ ଏହା ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତାହା ମୁଁ କିଛି ଦିନ ପରେ ମଧ୍ୟ ଅଲଗା ଭିଡ଼ିଓରେ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି, ତ କେମିତି କ'ଣ ଆମର ଷ୍ଟ୍ରାଟେଜି ରହିବ ଅଟେଟ୍ ପାଇଁ। ତେଣୁ ଆପଣମାନେ ଭଲ ଭାବରେ ପଢ଼ାପଢ଼ି କରନ୍ତୁ, ଆପଣଙ୍କର ଅଟେଟ୍ ଆସିବ। ଓକେ, କିନ୍ତୁ କୌଣସି ମାସ କିମ୍ବା କୌଣସି ଡେଟ୍ ସେମାନେ ଦେଇନାହାନ୍ତି, କିନ୍ତୁ ଆପଣମାନଙ୍କର ଆସିଯିବ ବା ମୁଁ ମାନେ ସେ ଡେଟ୍ ପାଇନାହିଁ। ଓକେ, ତ ଏହା ଥିଲା ଆପଣମାନଙ୍କ ପାଇଁ ମିକ୍ସ, କ'ଣ କୁହନ୍ତି, ମିକ୍ସ ରେସ୍ପନ୍ସ ବା କୌଣସି ପ୍ରକାରର ମାନେ ଯାହା ଭାବିପାରନ୍ତି। ତେଣୁ ଆପଣମାନଙ୍କୁ ଭାବୁଛି ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।